ବାଲି ଖେଳୁଥିଲେ ନନ୍ଦ ସୁତ କଳା କହ୍ନେଇ ସଖା ସଙ୍ଗେ ବଳରାମ ସଖା ସଙ୍ଗେ ବଳରାମ ଭାଇକୁ ନେଇ ନନ୍ଦ ସୁତ କଳା କହ୍ନେଇ ନନ୍ଦ ସୁତ କଳା କହ୍ନେଇ সকাল জল কুয়াড়ে আসছো সকাল জল কুয়াড়ে আসছো କୁଆଡେ ଆଇଛି ତମ ମୁହଁ ଦେଖିଆ ନେଇ ଯାଇଛି ତମେ ଜାଣିନ ମୁଁ କୁଆଡେ ଆଇଛି କାଣ୍ଡ ଜ୍ଞାନ ନଥିଲା ଭଳିଆ କଥାବାର୍ତ୍ତା ସକାଳୁ ଆସିନି ଖରାବେଳେ ଆସିନା ପାଞ୍ଜି ଦେଖିକି ଆଜି ଯୋଗିନୀ କୋଣରେ ଅଛି ମହେନ୍ଦ୍ର ବେଳା ସମୁଦ୍ର ଦେଖିକି ବାହାରିନା କଣ ଭିକ ନେଇ দোকান খুললি পরা দোকান খোলু খোলু মহাপ্রভু পূজা কর কর তো ভিক্ষা মাগিয়া পড়ে আসলি মু কুয়াড়ে দেবি ভাই ତମ ବେପାର ଆରମ୍ଭ କରି ସକାଳୁ ମୁଁ କଣ ଖରାବେଳେ ଆରମ୍ଭ କରିବି ତମ ବେପାର ଆରମ୍ଭ ମୋ ବେପାର ଆରମ୍ଭ ଅଧିକା ଗହଳି କରନି ଠାକୁର ପୂଜା କରୁଛ ପୁଣ୍ୟ ହବ ସୋମବାରଟା ଆଜି ଦେଇଦିଅ ମାଲଟା ଦେଇଦିଅ আমি ଖର୍ଚ୍ଚ ଶୁଣେ ଗୋଟେ ବେପାର ହେଲା ପରେ ପେଟରେ କିଛି ନାହିଁ ଗୋଟେ ବେପାର ହେଲେ ମୁଁ ତତେ ଦେବି ତୁ ସିଆଡେ ଯାଇ ମାଗିକି ଆସେ ମୁଁ ଦେବି ପଇସାଟା ଦିଅ ମୁଁ ନହେଲେ ଯିବିନି ଆରେ କିଛି ନାହିଁ ପେଟରେ ପେଟରେ କିଛି ନାହିଁ ଆରେ ପେଟରେ ନାହିଁ ବୋଲେ ପେଟରେ ତ ଘର ପକେଟରେ ଦଉନ ବେପାର ହେଇନି ଦୋକାନରେ କଣ ବେପାର ହେଇନି ମୁଁ କେମିତି ଦେବି କେବେ ଯାଅ କାଲି କିଆ ଦେବି କାଲି ହଁ ନା ଭିକରି ପୁଣି ବାକି ତମେ ଷ୍ଟାଣ୍ଡାର୍ଡ ଲେସ୍ କ୍ୱାଲିଟି ଲେସ୍ ଦୋକାନ ଥିଲେ ଏମିତି ବାକିରେ ମୋ 2 ଲକ୍ଷ ଟଙ୍କା ମାର୍କେଟ ବୁଡିଆ